ଗତ 14 ତାରିଖ ଦିନ ଜନୈକ କମ୍ପ୍ଲେନାଣ୍ଟ କମ୍ପ୍ଲେନ୍ କଲେ କି 7,000 ଟଙ୍କା ଦେଇଛନ୍ତି ଏବଂ ସରୋଜ କୁମାର ଜେନା ନାମକ ଜଣେ ବ୍ୟକ୍ତି ନେଇଛନ୍ତି ପଇସା ଏବଂ କହିଛନ୍ତି ତାକୁ ଚାକିରି କରାଇଦେବେ। ଏଇ କେସ୍ର ତଦନ୍ତ ଚାଲିଥିଲା, ଏଥିରେ ସରୋଜ ଜେନା ଗିରଫ ହୋଇ ଆଜି କୋର୍ଟ ଫରୱାର୍ଡ଼ ହେଉଛନ୍ତି। ତାପରେ ଆଜି ଜଣେ କମ୍ପ୍ଲେନାଣ୍ଟ ଧଉଳି ଥାନାକୁ ଆସିକରି ରିପୋର୍ଟ କରିଛନ୍ତି ଯେ ସେହି ସରୋଜ ଜେନା ତାଙ୍କଠୁ ପାଖାପାଖି 7,30,000 ଟଙ୍କା ନେଇଛନ୍ତି। ପ୍ରାରମ୍ଭିକ ପଚରାଉଚରାରୁ ଯାହା ଜଣାପଡ଼ିଛି, ସରୋଜ ଜେନା ଏଭଳି ବିଭିନ୍ନ ଲୋକଙ୍କଠାରୁ ପଇସା ଆଦାୟ କରିଛନ୍ତି, ରେଲୱେରେ କ୍ଲାସ୍ ଗ୍ରୁପ୍ ଡି ଚାକିରି କରାଇଦେବା ପାଇଁ, IRCTCରେ, ପୋଲିସରେ, ଆର୍ମିରେ, ବିଭିନ୍ନ ସିକ୍ୟୁରିଟି ସଂସ୍ଥାରେ ଏବଂ ବିଭିନ୍ନ ଲୋକ ଜାଗାରେ ଚାକିରି କରାଇଦେବା ବୋଲି କହିକି ସେ ଠକିଛନ୍ତି। ଆମେ ଭାବୁଛୁ ତାଙ୍କୁ ରିମାଣ୍ଡରେ ଆଣିବୁ, ଆଉ ଯେଉଁ ଯେଉଁମାନେ କମ୍ପ୍ଲେନାଣ୍ଟ ମାନେ ତାଙ୍କୁ ପଇସା ଦେଇ ଠକାମିର ଶିକାର ହୋଇଛନ୍ତି, ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ସେମାନେ ଧଉଳି ଥାନାରେ ଆସି ରିପୋର୍ଟ କରିବେ ଏବଂ ତାଙ୍କ ରିପୋର୍ଟକୁ ବେସ୍ କରିକି ଆମେ ଅଧିକ ସଂଖ୍ୟକ FIR ମଧ୍ୟ ରୁଜୁ କରିବୁ ଏବଂ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ତାଙ୍କ ସହିତ ଯିଏ ଯିଏ ସମ୍ପୃକ୍ତ ଅଛନ୍ତି ଏଇ ଠକେଇ କରିବାରେ ଲୋକଙ୍କୁ, ସେମାନେ ମଧ୍ୟ ତଦନ୍ତ ପରିସରଭୁକ୍ତ ଅଛନ୍ତି ଏବଂ ତଦନ୍ତ ଅଧିକ କରୁଛୁ। ହଁ, ଲୋକଙ୍କ ମନରେ ବିଶ୍ୱାସ ଜନ୍ମାଇବା ପାଇଁ ସେମାନେ ବିଭିନ୍ନ ଉପାୟ ଦେଖାଉଥିଲେ, କାହାକୁ ଫେକ୍ ଫର୍ଜ ଲେଟର୍ ହେଡ଼୍ ଦେଖାଉଥିଲେ, କାହାକୁ ଲୋକଙ୍କ ସହିତ ଦେଖା କରାଇ ଦେଉଥିଲେ। ତାଙ୍କୁ ରିମାଣ୍ଡରେ ଆଣିଲା ପରେ ଅଧିକ ପଚରା ଉଚରା ପରେ ଡିଟେଲ୍ ଜଣାପଡ଼ିପାରିବ।